Start the day with love, ଇଏ ଏକ ବିଷୟବସ୍ତୁ ଯାହା ଆମେ ଗତ ସପ୍ତାହରେ ଆଲୋଚନା କରିଥିଲେ। ଗୋଟାଏ ଦିନକୁ କେମିତି ପ୍ରେମମୟ କରିହେବ ଏବଂ ଗୋଟାଏ ଦିନ କେମିତି ପ୍ରେମରେ ଉଜ୍ଜୀବିତ କରିହେବ, ବିଶେଷ କରି ରାତିରେ ଯେତେବେଳେ ଆମେ ଶୋଇଥାଉ, ସେ କଥା ଆମେ ଆଲୋଚନା କରୁଥିଲେ। ସବୁକିଛି ସୁପ୍ତ ଅବସ୍ଥାରେ ଥାଏ ଏବଂ ଆଶ୍ଚର୍ଯ୍ୟ, ସକାଳ ଯେତେବେଳେ ଜାଗ୍ରତ ଅବସ୍ଥାକୁ ଆପଣ ଆସିଯାଆନ୍ତି, ହଠାତ୍ ଯେଉଁ ଟାସ୍କ ଆପଣମାନଙ୍କ ମୁଣ୍ଡରେ ଥାଏ, ଏତେ ଦିନର କାମ, ଏତେ ଗୁଡ଼ିଏ ଚିନ୍ତା କେଉଁଠି କେଜାଣି ଲୁଚିକି ଥାଆନ୍ତି, ଟପ୍ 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 ଆପଣଙ୍କର ମସ୍ତିଷ୍କକୁ ଛୁଇଁବା ଆରମ୍ଭ କରିଦିଅନ୍ତି ଏବଂ ମଣିଷ ଏକ ସୁନ୍ଦର ବାତାବରଣ ଭିତରୁ ଆଉ ଏକ ବାତାବରଣ ଭିତରକୁ ପ୍ରବେଶ ହେବା ପାଇଁ ପ୍ରସ୍ତୁତି ହୁଏ ଏବଂ ସେ ସମୟରେ ଲାଭ କ୍ଷତି, ଜୟ ପରାଜୟ, ମାନ ଅପମାନର ହିସାବ ସବୁ ଷ୍ଟାର୍ଟ ହେଇଯାଏ। ଏସବୁ ଜୀବନର ଗୋଟେ ସ୍ୱାଭାବିକ ଅବସ୍ଥା। ଯେତେବେଳେ ଆମେ ଅଗ୍ରଗତି କରୁଛେ, ପ୍ରତ୍ୟହ ଉଠୁଛେ ଏବଂ ଗୋଟେ ଦିନଚର୍ଯ୍ୟା ଭିତରେ ଏସବୁ ସ୍ୱାଭାବିକ କଥା। କିନ୍ତୁ ଏସବୁକୁ ବଳବତ୍ତର କରିବା ପାଇଁ, ଏସବୁକୁ କୃପାମୟ କରିବା ପାଇଁ, ଏସବୁକୁ ପ୍ରେମମୟ କରିବା ପାଇଁ ଏବଂ ରାତିରେ ଗୋଟେ ଆନନ୍ଦରେ ଗୋଟେ ସୁଖ ନିଦ୍ରା ଯିବା ପାଇଁ କୃପାର ଆବଶ୍ୟକ ପଡ଼େ। କୃପା ଏ ଶବ୍ଦଟି ଅନେକ ଲୋକ କେବଳ ଶ୍ରବଣ କରନ୍ତି, କିନ୍ତୁ ତାକୁ ବୁଝିବା ସମସ୍ତଙ୍କ ପକ୍ଷରେ ସତରେ ସମ୍ଭବ ହୁଏନି। କାରଣ ସୂର୍ଯ୍ୟଙ୍କର ଉଦୟ, ଆତଯାତ ଏବଂ ଗ୍ରହମାନଙ୍କର ପରିକ୍ରମା ମଧ୍ୟ କୃପା। ମୃଦୁ ମଳୟ ଯେଉଁ ପବନ, ଟିକେ ଝୁଲକାଏ ପବନ ଶରୀରରେ ବାଜିକି ଚାଲିଯାଏ, ସିଏ ବି କୃପା। ଯେଉଁ ପ୍ରଶ୍ୱାସ ଏବଂ ନିଶ୍ୱାସର ପ୍ରକ୍ରିୟା ଭିତରେ ଆମେ ପରିଚାଳିତ ହେଉଛେ, ଇଏ ବି କୃପା। ଯେଉଁ ବିନ୍ଦୁଏ ପାଣି ଆମେ ପିଇବାକୁ ପାଉଛେ, ଇଏ ବି କୃପା। କିନ୍ତୁ ବେଳେବେଳେ ଲାଗେ ଇଏ ଆମର ଅଧିକାର, ଇଏ ଆମର ମୌଳିକ ଅଧିକାର, ତେଣୁ ଆମେ ୟାକୁ କୃପା ସହିତ ପରିଗଣନା କରୁନା। ତେଣୁ କୃପାର ସହିତ ଯେତେବେଳେ ମଣିଷ ବଞ୍ଚିବାକୁ ଚେଷ୍ଟା କରେ ଏବଂ କୃପାର ପ୍ରାପ୍ତି ହୁଏ, ତା ପାଇଁ ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଦରକାର। ଯେଉଁ ଇନଭେଷ୍ଟମେଣ୍ଟ ଆମେ ଗତ ଥର ଚିନ୍ତା କରୁଥିଲେ ଯେ start the day with love, with chanting of God's name। ଭଗବାନଙ୍କର ନାମର ଝଙ୍କାର ସହିତ ଗଳି କନ୍ଦିରେ ଏ ସୃଷ୍ଟି ଯେଉଁ ଜଗତର ଯେଉଁ ଭଗବାନଙ୍କ ପ୍ରେମର ପରିପ୍ରକାଶ, ଏ ଜଗତରେ ଆନନ୍ଦର ସହିତ ତାଙ୍କ ବିଭୁ ନାମ ନେଇ, ବିଭୁ ନାମର ଶକ୍ତି ଏବଂ ଲୋକମାନଙ୍କର ଯେଉଁ ପଜିଟିଭ ଆହୁରା, ସେ ସମୟରେ ଯେଉଁ ପ୍ରକାର ଗୋଟେ ବଳୟ ଭିତରେ ଆମେ ସମସ୍ତେ ଥାଉ, ଯେଉଁ କୃପା ମିଳେ, ଘରକୁ ଆସିଲା ପରେ ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳେ। ଘରେ, ଆମ ବାସଗୃହରେ ଆମମାନଙ୍କ ଭିତରୁ ସମସ୍ତେ ସେଇ କୃପାର ପ୍ରାର୍ଥୀ ନୁହଁ ଯେଉଁମାନଙ୍କର ବାପା ମା ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଯଦି କାହାର ବାପା ବି ବଞ୍ଚିଛନ୍ତି, ମା ନାହାନ୍ତି, ତାହେଲେ ମୁଁ କହିବି ସେମିତିରେ 50% କୃପା ଆମଠୁ ଭଗବାନ ଛଡ଼େଇକି ନେଇଛନ୍ତି। ଉଭୟ ଯଦି ବଞ୍ଚିଛନ୍ତି, 100% କୃପା। ବାପା ମା ଯଦି ନାହାନ୍ତି, ତାହେଲେ କୃପା ତାଙ୍କର ସେ ଚିତ୍ରରୁ ମିଳିବ, ଯଦି ସେ ଭାବକୁ ବିନିମୟ କରାଯିବ। କିଏ ସେ ବାପା ମା? କାହାକୁ ଆମେ ବାପା ମା କହୁ? କେବଳ ଶରୀର ଯିଏ ଦେଇ ଦେଇଛନ୍ତି ଏବଂ କିଏ ଜଣେ ଆମକୁ ପରିଚୟ କରାଇଦେଲା, ବିଶେଷ କରି ମା ପରିଚୟ କରାଏ, ଆମେ ତାଙ୍କୁ ବାପା କିମ୍ବା ମା ବୋଲି ଡାକୁ। କିନ୍ତୁ ଆମେ ଜାଣୁ କେତେ ଶକ୍ତି ସେମାନଙ୍କ ନିକଟରେ। ଦ୍ରଷ୍ଟା, ଦୃଶ୍ୟ ଯେମିତି ଆମକୁ ପ୍ରଭାବିତ କରେ, ଯିଏ ଦେଖେ ଦୃଶ୍ୟ ଯେମିତି ତାକୁ ପ୍ରଭାବିତ କରେ, ଯିଏ ଶୁଣେ ଗୋଟେ ଶବ୍ଦ ଯେମିତି ଆମକୁ ପ୍ରଭାବିତ କରେ। ଆପଣ ବୁଝିପାରୁଥିବେ, କମ୍ ସମୟ ଭିତରେ ମୁଁ କହିବାକୁ ଚାହେଁ, ଗୋଟେ ସମ୍ପର୍କ, ଗୋଟେ ଜାଗାରେ କିଛି ଗୋଟେ ଅସ୍ୱାଭାବିକ ବାତାବରଣ ଚାଲିଛି। ଆପଣ ସେଇ ଅସ୍ୱାଭାବିକ ବାତାବରଣରେ ଯେଉଁମାନେ ସଂଶ୍ଳିଷ୍ଟ ହେଇକି ଅଛନ୍ତି, ଆପଣ କୌଣସି ୱେରେ ତାଙ୍କ ସହିତ ସମ୍ପର୍କୀୟ ନୁହନ୍ତି, ରିଲେଟେଡ୍ ନୁହନ୍ତି, କିନ୍ତୁ ସେ ବାତାବରଣକୁ ଆପଣ ସହ୍ୟ କରିପାରନ୍ତିନି। କାରଣ something is there, କିଛି ତ ସମ୍ପର୍କ ଆମର ରହିଛି। ତେଣୁ କେଉଁ ଗୋଟେ ଅସ୍ୱାଭାବିକ କଥାକୁ ଆମେ ହଠାତ୍ କହୁ, ନା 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 ନା, ଏମିତି ହେବା ଉଚିତ ନୁହଁ, ଏମିତି ହେବା ଉଚିତ ନୁହଁ। କିମ୍ବା କୌଣସି ଏକ ଶବ୍ଦ ଶୁଣିଲା କ୍ଷଣି ଆମକୁ ସେ ଶବ୍ଦ ବିବ୍ରତ କରେ। ସେମିତି ଘରେ ଚୁପଚାପ ଆମ ମୁହଁକୁ ଅନେଇକି ରହିଥିବା ଦୁଇ ଜଣ ବ୍ୟକ୍ତି, ଯାହାଙ୍କୁ ଆମେ ବାପା ମା କହୁ, ସେମାନଙ୍କର ପାଦ ସ୍ପର୍ଶ ଏକାନ୍ତ କାମ୍ୟ। କାରଣ ଜଣେ ପୁରୁଷ, ମୋ ପୁଅ ଝିଅମାନେ ଯେଉଁମାନେ ୟାକୁ ଶୁଣୁଥିବେ, କେତେ ଯେ କଷ୍ଟ ପାଏ ଯାହା ଦେଖି ହୁଏନି। କେତେ ବଡ଼ ପଦପଦବୀରେ ସେ ସିକ୍ତ ଥାଉ, କେତେ ବଡ଼ ପଦପଦବୀର ଲୋକ ବ୍ୟକ୍ତିତ୍ୱ ହେଇଥାନ୍ତୁ, ଶିକ୍ଷାଗତ ଯୋଗ୍ୟତାରେ କୋଉ ଉଚ୍ଚତର ପାଇବାକୁ ଯାଇଥିଲେ ମଧ୍ୟ ମୋ ଛୁଆମାନେ ଗୋଡ଼ ଭାଙ୍ଗି ଠିଆ ହେବାକୁ ପଡ଼େ ନିଜର ଅଫିସର ଆଗରେ, ଉଚ୍ଚ ପଦବୀସ୍ଥ ଲୋକଙ୍କ ସମ୍ମୁଖରେ। ଅନେକ କଥା ସେ କହିଦେଇ ପଳାନ୍ତି, ମୁଣ୍ଡ ପାତି ସହିବାକୁ ପଡ଼େ, କାରଣ ମେଞ୍ଚାଏ ଟଙ୍କା ଦରକାର ରୋଜଗାର ନିମନ୍ତେ। ଇଭେନ୍ ଯିଏ ଶ୍ରମଦାନ କରୁଛି, ଯିଏ କମାରଟିଏ କାମ କରୁଛି, ଯେଉଁ ମେକାନିକଟେ ଗାଡ଼ି କାମ କରୁଛି, ଦିନ ସାରା ଯେଉଁ ରିକ୍ସା ପୁଲର ଗୋଟେ ପଟା ରିକ୍ସାକୁ ଧରିକି ଟାଣି ଟାଣି ଯାଉଛି ଜଣେ ପୁରୁଷ ଲୋକ, ଯେଉଁ କଷ୍ଟ କେବଳ ଆମମାନଙ୍କ ପାଇଁ। ମୋ ପୁଅ ଝିଅମାନେ ଦୁଇଟା ରୁଟି ଦରକାର, ଟିକେ ତରକାରୀ ଦରକାର, ତୁମ ପାଇଁ ମୋବାଇଲଟିଏ ଦରକାର, କଲେଜରେ ପଢ଼ିବା ପାଇଁ ଫିସ୍ ଦରକାର, ଟ୍ୟୁସନ୍ ସେଣ୍ଟର ପାଇଁ ଫିସ୍ ଦରକାର। ବାପା ଗୋଡ଼ ଭାଙ୍ଗିକି ହସି ହସି କବାଟ ଖୋଲିକି ଭିତରକୁ ଆସନ୍ତି। ତୁମେ ଯେତେବେଳେ ତାଙ୍କ ସମ୍ମୁଖରେ ତୁମର ଆବଶ୍ୟକତାକୁ ବାଢ଼ି ବସ, କହନ୍ତି, "ହଁ ହଁ, ଏ ମାସରେ ହେବନି, ଚେଷ୍ଟା କରିବି, ତୁ ବ୍ୟସ୍ତ ହେନା, ତୁ କ୍ଲାସ୍ ଆରମ୍ଭ କରେ।" ମୋବାଇଲ ଦରକାର ତୋତେ, ଅନଲାଇନ୍ ଆକ୍ଟିଭିଟିସ୍, ଚାର୍ଜିଂ ଦରକାର, ମାନେ ଯେଉଁ ଆପଣ ରିଚାର୍ଜ କରାନ୍ତି। "ଦେବି, ଦେବି ବାବା, ହେଇଯିବ, ହେଇଯିବ।" ମନା କରନ୍ତିନି। ଏବଂ ଆଉ ଜଣେ ଘରେ କିଏ ଥାନ୍ତି? ମା। ଗୋଟେ ଝିଅ ହେଇ ଜନ୍ମ ହେଇଥିଲେ କାହାର ଗର୍ଭରୁ, କାହା ପାଇଁ ଦୁଷ୍ଟ ସ୍ତ୍ରୀ ହେଇପାରନ୍ତି, କାହା ପାଇଁ ଦୁଷ୍ଟ ଝିଅ ହେଇପାରନ୍ତି, କାହା ପାଇଁ ଦୁଷ୍ଟ ବୋହୂ ହେଇପାରନ୍ତି। ଏ ଅସ୍ୱାଭାବିକ କଥା, ଏମିତି ଭାବିବା କଥା ନୁହଁ। କିନ୍ତୁ ତୁମ ପାଇଁ, ମୋ ପାଇଁ ସେ ମା। ସେ ମା ତା ପ୍ରେମର ପରିପ୍ରକାଶର କାଣିଚାଏ ସେ ଛୁପେଇକି ରଖେନି। ବାଛୁରୀକୁ କ୍ଷୀର ଦେବା ପାଇଁ ହୁଏତ ଗାଈ ବେଳେବେଳେ ଟିକେ କ୍ଷୀର ଲୁଚେଇକି ରଖିଦିଏ, କିନ୍ତୁ ମା ତାର ପ୍ରେମର ଯେଉଁ ସମ୍ପ୍ରସାରଣ ଯାହା ଯେତିକି ଥାଏ, ସବୁ ବାଢ଼ି ଦେଇ ବସେ। ତେଣୁ ବେଳେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ପରିଣତ ବୟସରେ ଆପଣ ଯଦି 60 ବର୍ଷ, 50 ବର୍ଷର ହେଇଥିବେ, ଯଦି ଆପଣଙ୍କ ମା ବାପା ବଞ୍ଚିଥିବେ, କେବେ ଆପଣ ଯେତେବେଳେ ଘରକୁ ଆସନ୍ତି, ସେ ଆପଣଙ୍କୁ କୁଣ୍ଢେଇକି ଧରି ପକାନ୍ତି, ଆପଣଙ୍କ ହାତଟାକୁ ଧରି ପକାନ୍ତି। Does she want your money? Does she want କିଛି ଖେଳଣା? Does she want some sweets? ଗୋଟେ ମା କେବେ ଆଶା କରିଥାଏ ଯେ ଆପଣ ତାଙ୍କ ପାଇଁ ମିଠା ନେଇକି ଆସିଥିବେ, ଆପଣ ତାଙ୍କ ପାଇଁ ଖେଳଣା ନେଇକି ଆସିଥିବେ, କିମ୍ବା ଗୋଟେ ରଙ୍ଗ ବିରଙ୍ଗର ଶାଢ଼ୀ ନେଇକି ଆସିଥିବେ, କିମ୍ବା ଗୋଟେ ବିରାଟ ବିଲ୍ଡିଂର ପରିକଳ୍ପନା କରି କହିବେ, "ବୋଉ, ଆଉ ଗୋଟେ ବିଲ୍ଡିଂ ମୁଁ କରିଛି"? ନା, ସିଏ ଦେଖେ 9 ମାସ ଧରି ଯେଉଁ ପରିକଳ୍ପନାର ସହିତ ମୋ ଛୁଆମାନେ, ଗୋଟେ ମା କେତେ କଷ୍ଟ ପାଇଲେ ବି ସେ ସବୁ କଷ୍ଟକୁ ଉପେକ୍ଷା କରି ପ୍ରେମ, ନିରନ୍ତର ପ୍ରେମ, ନିରବଚ୍ଛିନ୍ନ ପ୍ରେମ ଦେଇ ଚାଲିଥାଏ। ସେ ବାପା ମାଙ୍କର ପାଦକୁ ଛୁଇଁବା ଟିକେ ଦରକାର ବାବା। ଲଭ୍, ଇଏ ହେଉଛି କୃପା। ଯେଉଁ କୃପା ପ୍ରେମର ବଳୟ ହେଇକି ଆସିବ ଏବଂ ଆଗକୁ ବଢ଼ିବ। ଦିନ ସାରା ଯେତେ ବାତାବରଣ ଆମ ଜୀବନରେ ହଉ, ସକାରାତ୍ମକ, ନକାରାତ୍ମକ, ଯେମିତି ସକାଳ ନଗର ସଂକୀର୍ତ୍ତନ ଭଜନରୁ ଆରମ୍ଭ ହେଲା, ଦେବାଦେବୀଙ୍କର ଦର୍ଶନ ହେଲା ଏ ପ୍ରକୃତି ଭିତରେ, ସେମିତି ବାପା ମାଙ୍କର ପାଦର ବୁଢ଼ା ଆଙ୍ଗୁଠିକୁ ଜାବୁଡ଼ି ଧରି, ଯେଉଁଟା ସବୁ ଶକ୍ତିର ଗୋଟେ ପରିମାପକ ଯେଉଁ କହନ୍ତି, ପାଦର ବୁଢ଼ା ଆଙ୍ଗୁଠି, ତାକୁ ଟିକେ ଧରି ଆଖି ମୁଜି ଦେଇ, "ବାପା, ମମି, ଯାହା ବି ଆପଣ ଡାକୁଛନ୍ତି, ମୋତେ ଟିକେ କୃପା ଦିଅ, କାରଣ ମୁଁ ଫେସ୍ କରିବାକୁ ଯାଉଛି ଆଉ ଏକ ସୂର୍ଯ୍ୟ ଉଦୟକୁ, ଆଉ ଏକ ଦିନକୁ।" ତେଣୁ ଷ୍ଟାର୍ଟ the day with ଲଭ୍ରେ ଇଏ ବି ଗୋଟିଏ କଡ଼ି, ଯେଉଁ କହନ୍ତି ଜୀବନର ଗୋଟେ ଅଧ୍ୟାୟ, ବାପା ମାଙ୍କର ଆଶୀର୍ବାଦ। ଓମ୍ ଶ୍ରୀ ସାଇରାମ। Love you all. Thank you.